ସରକାର କା ମାଲ ଦରିଆ ମେଡାଲ କେନ୍ଦ୍ର ସରକାରଙ୍କ ଅର୍ଥନୀତିରେ ପ୍ରମୁଖ ଭୂମିକା ସାଜିଥିବା ରେଳବାଇ ସଂସ୍ଥା ପ୍ରତିବର୍ଷ କ୍ଷତି ସହି ଆସୁଥିଲେ ମଧ୍ୟ ତାର ଉନ୍ନତି ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ରୂପଡ଼ା ରୋଡ଼ ରେଳ ଷ୍ଟେସନରେ। ବର୍ତ୍ତମାନ ରାୟଗଡ଼ା ଠାରୁ ସମ୍ବଲପୁର ପର୍ଯ୍ୟନ୍ତ ତୃତୀୟ ଲାଇନ କାର୍ଯ୍ୟ ଆରମ୍ଭ ହୋଇଛି। ଏହାକୁ TTPL ନାମକ ଏକ ସଂସ୍ଥା ଚଲାଉଛି। ହେଲେ ଏଥିପାଇଁ ଆସୁଥିବା ଚିପ୍ସ ଛଡ଼ ଆଦି ବିଭିନ୍ନ ସାମଗ୍ରୀ ବାଟମାରଣ ହେଉଥିବା ଅଭିଯୋଗ ଆସୁଛି। ଅନେକ ସମୟରେ ଆମେ ଦେଖିବାକୁ ପାଇଥାଉ ଯେ ଛୋଟ ବଡ଼ ଚୋର ଡକାୟତିମାନଙ୍କୁ ଧରିବା ପାଇଁ ରେଳ ପ୍ରଶାସନ ବା ରେଳବାଇ ପୋଲିସ ତତ୍ପର ପ୍ରକାଶ କରି ଚୋରମାନଙ୍କୁ ଧରୁଥିବା ବେଳେ ଏଇ ଯେଉଁ କୋଟି କୋଟି ଟଙ୍କାର ଚିପ୍ସ ଛଡ଼ ବାଟମାରଣ ହେଉଥିବା କିମ୍ବା କୌଣସି ଅସାଧୁ ବ୍ୟକ୍ତି ନିଜ ହାତକୁ ନେଇଥିଲେ ମଧ୍ୟ ଜାଣିଶୁଣି ଏମାନେ ଚୁପଚାପ ରହିଛନ୍ତି କି? ଯଦି ଏହାର ତଦନ୍ତ କରାଯାଏ ତାହେଲେ ପ୍ରକୃତ ଘଟଣା ଜଣାପଡ଼ିବ। ବର୍ତ୍ତମାନର ସମୟରେ ଜନଜୀବନର ଅନ୍ୟତମ ଲାଇଫ୍ ଲାଇନ୍ ସାଜିଥିବା ରେଳ ବିଭାଗ ଅନେକ ସମୟରେ କ୍ଷତିରେ ଚାଲୁଥିବା ଜଣାପଡ଼ିଥାଏ। ଏହାର ତୃଣମୂଳ ସମସ୍ୟା କ'ଣ ସେ ବିଷୟରେ ଜାଣିବା ପାଇଁ ଓଡ଼ିଆ ବାର୍ତ୍ତା ଏକ ପ୍ରୟାସ ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ ଆମର ଟିମ୍ ପହଞ୍ଚିଥିଲା କଳାହାଣ୍ଡି ଜିଲ୍ଲା ରୂପଡ଼ା ରୋଡ଼ ରେଳ ଷ୍ଟେସନରେ। ଏଠାରେ ସ୍ଥିତି ଅନୁଧ୍ୟାନ କରିବାରୁ ଜଣାପଡ଼ିଥିଲା ଯେ ତୃତୀୟ ଲାଇନ୍ ନିର୍ମାଣ ପାଇଁ ଆସୁଥିବା ଚିପ୍ସ ସିଧା ଲାଇନ୍ରେ ପହଞ୍ଚି ପାରୁନାହିଁ। ଅଭିଯୋଗ ହେଉଛି ଚିପ୍ସ ବାଟମାରଣା ହେଉଛି। TTPL ନାମକ ଏକ ଠିକା ସଂସ୍ଥା ଦ୍ୱାରା ଏହି ନିର୍ମାଣ କାର୍ଯ୍ୟ ଚାଲିଛି। ସରକାରଙ୍କ କୋଟି କୋଟି ଟଙ୍କାର ଚିପ୍ସର ହିସାବ କସନ ସମୟରେ ସର୍ଟ ପଡ଼ୁଛି। ତେବେ ପ୍ରଶ୍ନ ଉଠୁଛି, ଏହି ଚିପ୍ସ ଯାଉଛି କୁଆଡ଼େ? ଚିପ୍ସ ଚୋରି ରୋକିପାରିଲେ ରେଳବାଇ କୋଟି କୋଟି ଟଙ୍କାର କ୍ଷତି ସହିବ ନାହିଁ। ତେଣୁ ଏହାର ନିରାକରଣ କରିବା ପାଇଁ ରେଳ ବିଭାଗ ଚିନ୍ତା କରିବା ଜରୁରୀ ହୋଇପଡ଼ିଛି। ରୂପଡ଼ା ରୋଡ଼ ରେଳ ଷ୍ଟେସନରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ ଓଡ଼ିଆ ବାର୍ତ୍ତା .in।